ପ୍ରଭାତର ପ୍ରଥମ ଆଲୋକ ଫୁଟିବା ପୂର୍ବରୁ ମୋ ମାଆର ଦିନ ଆରମ୍ଭ ହୋଇଯାଏ। ନିଜ ଆଖିର ଘୁମକୁ ଭୁଲିଯାଇ ସେ ସମସ୍ତଙ୍କ ସ୍ୱପ୍ନକୁ ସଜାଇ ଦିଏ। ରୋଷେଇ ଘରର ଚୁଲି ଜଳି ଉଠିଲେ ମାଆର ସେ ସ୍ନେହର ସୁଗନ୍ଧ ଜଣାପଡ଼େ। ତା ହାତର ପ୍ରତ୍ୟେକ ଆହାରରେ ସତେ ଯେପରି ଅସୀମ ମମତା ମିଶି ରହିଥାଏ। ଘର ସଫାଠାରୁ ଆରମ୍ଭ କରି କପଡ଼ା ଧୋଇବା ପର୍ଯ୍ୟନ୍ତ ସମସ୍ତଙ୍କ ଆବଶ୍ୟକତାକୁ ସେ ବୁଝିପାରେ। ଦିନସାରା କାମର ଭିଡ଼ ମଧ୍ୟରେ ମା କେବେ ନିଜ ପାଇଁ ବଞ୍ଚିନଥାଏ। ନିଜ ଥକାଣକୁ ନୀରବରେ ଲୁଚାଇ ଦିଏ, ଓଠରେ ହସ ଧରି ରଖେ। ପରିବାରର ଖୁସି ପାଇଁ ନିଜ ସୁଖକୁ ମଧ୍ୟ ତ୍ୟାଗ କରିଦିଏ। ତେବେ ସମାଜ କହେ, ମା ଘରେ କରେ କ'ଣ? କିନ୍ତୁ କେହି ବୁଝିପାରନ୍ତିନି, ମାର ସେ ନୀରବ ପରିଶ୍ରମ ବିନା ଘର କେବେ ଘର ହୋଇପାରେନି। ରାତିର ନୀରବତା ନମି ଆସିଲେ ସମସ୍ତେ ଶାନ୍ତିରେ ଶୋଇଯାଆନ୍ତି, କିନ୍ତୁ ମାର ଆଖିରେ ତଥାପି ଆସନ୍ତାକାଲିର ଚିନ୍ତା ଜାଗି ରହେ। ମା କେବଳ ଗୋଟିଏ ଶବ୍ଦ ନୁହେଁ, ସେ ଘରର ଆତ୍ମା, ଘରର ପ୍ରାଣ। ତାର ନୀରବ ତ୍ୟାଗ ଓ ଭଲ ପାଇବା ସମଗ୍ର ସଂସାରର ସର୍ବଶ୍ରେଷ୍ଠ ଦାନ।